କିନ୍ତୁ ସୋସିଆଲ ମିଡିଆରେ କିମ୍ବା ଅନ୍ୟାନ୍ୟ ବିଜେଡି ନେତା କଣ କହୁଛନ୍ତି? ସିଏ କିଏ, କିଛି ଫରକ ପଡିବନି। ଆରେ ଯଦି ଫରକ ନ ପଡିବ, ଶଙ୍ଖ ଭବନରେ ପ୍ରେସମିଟ୍ କାହିଁ କରୁଛ? ବିଜେଡି ତାଙ୍କର କଣ ସଂଗଠନ ଥିଲା ଯେ କଂଗ୍ରେସ ସଂଗଠନ ନେଇଯିବେ? କୋଉ ନେତା ପ୍ରଭାବଶାଳୀ, ଯୋଉ ନେତା ସାଙ୍ଗରେ 500 କର୍ମୀ ଯିବେ? ଆପଣ ଦେଖିଥିବେ, ବିଜୁ ଜନତା ଦଳ କହିଲା ଶ୍ରୀମୟୀ କିଏ? ପ୍ରମିଳା ମଲ୍ଲିକଙ୍କ ଭାଷାରେ ପୋକା ବାଇଗଣ ଗୁଡ଼ିକୁ ଆମେ ସବୁ ଫୋପାଡ଼ି ଦଉଛୁ। କିନ୍ତୁ ମୋର ମନରେ ପ୍ରଶ୍ନ ହଉଛି, ଶ୍ରୀମୟୀ ଯଦି କିଛି ନୁହଁ, ସେଦିନ ବିଜୁ ଜନତା ଦଳ 3 ଜଣଙ୍କୁ ସସ୍ପେଣ୍ଡ କରିଛି। ମୟୂରଭଞ୍ଜ ଜିଲ୍ଲାର 2 ଜଣ ବ୍ଲକ ପ୍ରେସିଡେଣ୍ଟକୁ ସସ୍ପେଣ୍ଡ ହେଇଛି, ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ, ଏବଂ ଶ୍ରୀମୟୀକୁ ସସ୍ପେଣ୍ଡ କରାହେଇଛି। କିନ୍ତୁ ଶ୍ରୀମୟୀକୁ ନେଇକି ଆପଣଙ୍କର ମହିଳା ଜନତା ଦଳର ସଭାପତି ସ୍ନେହାଗିନୀ ଛୁରିଆ ଏବଂ ମୁଖ୍ୟ ମୁଖପାତ୍ର ଲେଲିନ ମହାନ୍ତି ପ୍ରେସମିଟ୍ କରୁଛନ୍ତି, ଯଥାର୍ଥତା ଦେଖାଉଛନ୍ତି ଆମେ କାହିଁକି ତାଙ୍କୁ ନିଲମ୍ବନ କଲୁ। ଅର୍ଥାତ୍ ଶ୍ରୀମୟୀର ଗୋଟେ ଗୁରୁତ୍ୱ ଥିଲା ବୋଲି ବିଜୁ ଜନତା ଦଳ ପ୍ରମାଣିତ କରୁଛି। କିନ୍ତୁ ସୋସିଆଲ ମିଡିଆରେ କିମ୍ବା ଅନ୍ୟାନ୍ୟ ବିଜେଡି ନେତା କଣ କହୁଛନ୍ତି? ସିଏ କିଏ, କିଛି ଫରକ ପଡିବନି। ଆରେ ଯଦି ଫରକ ନ ପଡିବ, ଶଙ୍ଖ ଭବନରେ ପ୍ରେସମିଟ୍ କାହିଁ କରୁଛ? ମାନସ ବସ୍ତିଆଙ୍କୁ ବାହାର କଲେ, ପ୍ରେସମିଟ୍ କଲେ କାହିଁକି ବାହାର କଲୁ ବୋଲି। କିନ୍ତୁ କେତେବେଳେ କରନ୍ତି? ଭାସ୍କର ରାଓ କ୍ଷେତ୍ରରେ କଲେ, ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ଷେତ୍ରରେ କଲେ। ତା ମାନେ ଯେତେବେଳେ ଗୋଟେ ନେତାର ଗୁରୁତ୍ୱ ଥାଏ ସେତେବେଳେ କଲେ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ମନରେ କି ଅନେକ ମନରେ ପ୍ରଶ୍ନ ଉଠୁଛି, ଶ୍ରୀମୟୀ କଂଗ୍ରେସକୁ ଗଲେ କଣ କରିବେ? ମତେ ଯଦି ପଚାରି, ଉତ୍ତର କିଛି ନାହିଁ। ବିଜେଡି ତାଙ୍କର କଣ ସଂଗଠନ ଥିଲା ଯେ କଂଗ୍ରେସ ସଂଗଠନ ନେଇଯିବେ? କୋଉ ନେତା ପ୍ରଭାବଶାଳୀ, ଯୋଉ ନେତା ସାଙ୍ଗରେ 500 କର୍ମୀ ଯିବେ? ଯେ ସେଠି ଗୋଟେ ଅମକ କନଷ୍ଟିଚ୍ୟୁନ୍ସି ଗୋଟେ ନେତା ଆସିଲେ, ସେ 10 50 ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ କି ଗୋଟେ ଟାଣୁଆ ଆଗଧାଡ଼ିର ନେତା ନେଲେ, ସେ କନଷ୍ଟିଚ୍ୟୁନ୍ସିରେ 5 10 ହଜାର ଭୋଟ ଇଏ ହେଲା। କିନ୍ତୁ ଆପଣ କହିବେ ଯେ କଂଗ୍ରେସକୁ ଗଲେ ଲାଭ କଣ? ଖଣ୍ଡିଏ ଭୋଟ ତ କଂଗ୍ରେସର ବଢିବ, ବିଜେଡି ତ ଖଣ୍ଡିଏ ଭୋଟ କମିଲା। ରାଜନୀତିରେ ଲାଭ କ୍ଷତି ମାନେ କଣ? ଖଣ୍ଡିଏ ଖଣ୍ଡିଏ ମିଶିକି ଯେମିତି ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହୁଏ, ଖଣ୍ଡିଏ ଖଣ୍ଡିଏ ଭୋଟ ମିଶିଲେ ତ 5000 ଭୋଟ ହବ। ଆଜିକା ଦିନରେ ତ କଂଗ୍ରେସର ଭଲ ମୁଖପାତ୍ରଟିଏ ହେଇପାରିବେ। ବିଜୁ ଜନତା ଦଳର ଭିତିରି କଥା ଯିଏ ମୁଖପାତ୍ର ଅଛି ସବୁ ଜାଣିଛି। ଦଳରେ ଆଲୋଚନା ହୁଏନି, ଆରେ ଏଥିରେ ଆମେ ଟିକେ ବ୍ୟାକଫୁଟରେ ଅଛୁ ଯେ ଟିକେ ଏମିତି ବୁଲେଇ ଦିଅ, ସେ ଲୋକଟି ଜାଣିଲା। କାଲି ଯେତେବେଳେ ମହିଳା ମୁଖପାତ୍ରଟିଏ ରହିବେ ଟିଭି ପ୍ୟାନେଲରେ ଆଉ କଂଗ୍ରେସରୁ ଶ୍ରୀମୟୀ ଯିବେ, ସିଏ କହିବେ, ମ୍ୟାଡମ, ହ୍ୱାଟ୍ସଆପ ଗ୍ରୁପ ଚାଟ ଏବେ ବି ମୋ ପାଖରେ ଅଛି, ତମେ ବ୍ୟାକଫୁଟରେ ଅଛ କିନ୍ତୁ ଗଣମାଧ୍ୟମ ଆଗରେ ଅଭିନୟ କରୁଛ। ପବ୍ଲିକକୁ ସେଇଟା ଧରିବ ଯେ ଶ୍ରୀମୟୀ ଖୋଲିବେ ବିଜେଡିର ପୋଲ। କଂଗ୍ରେସର ଏଠି ଲାଭ ହବ ଏଇଆ, ଶ୍ରୀମୟୀ ବିଜେଡିର ପୋଲ ଖୋଲିବେ। ଆଉ କଣ ଲାଭ ରହିବ? ଅନେକ ଲୋକ ଆପଣ ଲକ୍ଷ୍ୟ କରିଥିବେ, ସୋସିଆଲ ମିଡିଆରେ ହଉ, ସାଧାରଣରେ ହଉ, ଖଟିରେ ହଉ, ଗୋଟେ ପାଣ୍ଡିଆନଙ୍କ ବିରୋଧରେ ଗୋଟେ ନ୍ୟାରେଟିଭ ହଉଛି, ତାକୁ ଅସ୍ୱୀକାର କରିପାରିବେନି। ସେ ଜାଗାରେ କଣ କରିବେ? ଇଏ ପାଣ୍ଡିଆନ ବିରୋଧୀ କହୁଛି ତ ଆମେ ତା ସାଙ୍ଗରେ ଯିବା ହାରି। ଯେମିତି ଗୋଟେ ଗଣମାଧ୍ୟମ ବିଜେଡି ବିରୁଦ୍ଧରେ କହୁଛି ତ ତାହେଲେ ବିଜେପି ଲୋକ ତାକୁ ଭଲ ପାଇ ଯାଉଛନ୍ତି, ବିଜେପି ବିରୁଦ୍ଧରେ କହୁଛି ତ ତାହେଲେ ବିଜେଡି ଲୋକ ତାକୁ ଭଲ ପାଇ ଯାଉଛନ୍ତି। ସେ ସମ୍ପର୍କ ଥାଉ ବା ନଥାଉ, ସେ ଭଲ କହୁ ବା ନ ଖାଉ ନଥାଉ। ଠିକ ସେଇଭଳି ଭାବରେ ଶ୍ରୀମୟୀ ଯେତେବେଳେ ରୀତିମତ ଭାବରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବେ, ଯୋଉମାନେ ପାଣ୍ଡିଆନ ବିରୋଧୀ ବିଜୁ ଜନତା ଦଳର, ସେମାନେ ପରୋକ୍ଷରେ ଶ୍ରୀମୟୀଙ୍କ ଅଜାଣତରେ ତାଙ୍କର ଫଲୋଅର୍ସ ହେଇଗଲେନି, ତାଙ୍କର ସମର୍ଥକ ହେଇଗଲେନି। ତେଣୁ ଏସବୁ ଜିନିଷରେ ବିଚାର କରିବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।